ପରେ ଚୀନରେ ଜୁନୋଟିକ୍ ଲେଙ୍ଗିଆ ଭୂତାଣୁ ଆତଙ୍କ। ଲେଙ୍ଗିଆରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପଶୁଙ୍କ ଠାରୁ ମଣିଷଙ୍କୁ ଡେଉଁଛି ସଂକ୍ରମଣ। ଗ୍ଲୋବାଲ୍ ଟାଇମ୍ସର ରିପୋର୍ଟ ଆଗକୁ ଅଧିକ ବିପଜ୍ଜନକ ହୋଇପାରେ। ଚାଇନାରେ ନିକଟରେ ଜୁନୋଟିକ୍ ଭୂତାଣୁର 35 ମାମଲା ଚିହ୍ନଟ ହୋଇଛି। ଗ୍ଲୋବାଲ୍ ଟାଇମ୍ସ ଅନୁଯାୟୀ ଚାଇନାର ସାଣ୍ଡୋଙ୍ଗ ଏବଂ ହେନାନ୍ ପ୍ରଦେଶର ଲୋକମାନେ ନୂତନ ପ୍ରକାର ହେନିପା ଭାଇରସ୍ ଲେଙ୍ଗିଆରେ ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ଏହା ପଶୁଙ୍କଠାରୁ ବ୍ୟାପୁଛି। ଦ ଗ୍ଲୋବାଲ୍ ଟାଇମ୍ସର ରିପୋର୍ଟ ଅନୁଯାୟୀ ଏହି ଭୂତାଣୁକୁ ଲେଙ୍ଗିଆ ହେନିପା ଭାଇରସ୍ ମଧ୍ୟ କୁହାଯାଉଛି। କରୋନା ଭାଇରସ୍ର ଉତ୍ପତ୍ତିକୁ ନେଇ ଏବେ ବି ଚୀନ କୌଣସି ସ୍ପଷ୍ଟତା ଦେଉନଥିବା ବେଳେ ବର୍ତ୍ତମାନ ଲେଙ୍ଗିଆ ଭାଇରସ୍ ମଧ୍ୟ ବ୍ୟାଟ୍, ରୋଡେଣ୍ଟସ୍ ଏବଂ ବିଭିନ୍ନ ବନ୍ୟଜନ୍ତୁଙ୍କଠାରୁ ବିଶେଷ ଭାବରେ ବ୍ୟାପୁଛି ବୋଲି ଜଣାପଡ଼ିଛି। କିନ୍ତୁ କରୋନା ଭୂତାଣୁ ଏକ ଜୋନୋଟିକ୍ ଭାଇରସ୍ କି ନୁହେଁ ଏହାକୁ ନେଇ ସନ୍ଦେହ ରହିଥିଲେ ବି ବର୍ତ୍ତମାନ ଲେଙ୍ଗିଆ ସମ୍ପୂର୍ଣ୍ଣ ରୂପେ ଏକ ପଶୁଙ୍କଠାରୁ ଆସିଥିବା ଭାଇରସ୍ ବୋଲି ବିଭିନ୍ନ ଗବେଷଣାରୁ ଜଣାପଡ଼ିବା ସହିତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ମଧ୍ୟ ଏହାକୁ ଏକ ଜୋନୋଟିକ୍ ଡିଜିଜ୍ ବୋଲି ଘୋଷଣା କରାଯାଇଛି। ଏହି ଭୂତାଣୁ ପରୀକ୍ଷା ପାଇଁ ନ୍ୟୁକ୍ଲିକ୍ ଏସିଡ୍ ପରୀକ୍ଷା ପଦ୍ଧତି ବ୍ୟବହୃତ ହେଉଛି। ପୂର୍ବ ଚାଇନାର ରୋଗୀଙ୍କ ଗଳାରୁ ଏହି ପଦ୍ଧତିରେ ନିଆଯାଇଥିବା ନମୁନାରେ ଏହି ଭାଇରସ୍ ଦେଖିବାକୁ ମିଳିଛି। ଏହି ଭୂତାଣୁରେ ସଂକ୍ରମିତ ହୋଇଥିବା ଲୋକମାନଙ୍କ ମଧ୍ୟରେ ଜ୍ୱର, ଥକାପଣ, କାଶ, ବାନ୍ତି, ମୁଣ୍ଡବିନ୍ଧା ପରି ଲକ୍ଷଣ ଦେଖାଯାଉଛି। ସାଣ୍ଡୋଙ୍ଗ ଏବଂ ହେନାନ୍ ପ୍ରଦେଶରେ ଲାଙ୍ଗିଆ ହେନିପା ଭାଇରସ୍ ସଂକ୍ରମଣର 35 ମାମଲାରେ ଏପରି ଲକ୍ଷଣ ଦେଖାଦେଇଛି। ତେବେ ଏହି ସଂକ୍ରମଣରୁ ରକ୍ଷା ପାଇବାକୁ ହେଲେ ନିଜର ଯତ୍ନ ନେବା ସହ ପ୍ରତିରୋଧୀ ଉପଶମ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଯଦିଓ ଏପର୍ଯ୍ୟନ୍ତ ଏହି ଭୂତାଣୁ ଯୋଗୁଁ କାହାର ମୃତ୍ୟୁ ହୋଇନାହିଁ, କିନ୍ତୁ ଏହା କେତେ ବିପଜ୍ଜନକ ଏହାକୁ ନେଇ ବର୍ତ୍ତମାନ ଗବେଷଣା ଚାଲିଛି। ବର୍ତ୍ତମାନ ସମୟରେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଏହାକୁ ରୋକିବା ପାଇଁ ପଦକ୍ଷେପ ନେବା ଆବଶ୍ୟକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।